ଆଜିର 30ଟି ଅନୁଚିନ୍ତା। ନମ୍ବର 1, ସନ୍ଧ୍ୟାବେଳେ ଘରର ଦୁଆରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। ନମ୍ବର 2, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। କାହାରି ଘର ବା ଚଉଁରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କର ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ନମ୍ବର 5, ଯଦି ଆପଣ ବାରବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବା ବେଳେ ଆପଣ ଦୁବ ଦୁଇକେରା ସାଙ୍ଗରେ ନେଇକି ଯାଆନ୍ତୁ। ନମ୍ବର 6, ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକିଏ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ନମ୍ବର 7, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ଏହା ମଙ୍ଗଳ ଅଟେ। ନମ୍ବର 8, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 9, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 10, ସନ୍ଧ୍ୟାବେଳେ ଘର କିମ୍ବା ଦୋକାନର ଲାଇଟ୍ ଜଳେଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ, ଏହା ଶୁଭ ହୋଇଥାଏ। ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ବାସ କରନ୍ତୁ ନାହିଁ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ କରିବା ଅନୁଚିତ। ମାଛ ଜାର ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାରକୁ ରୋଷେଇ ଘର ବା ବେଡରୁମରେ ରଖନ୍ତୁ ନାହିଁ। କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘରର ପଛ କବାଟରେ ରଖନ୍ତୁ ନାହିଁ। ନମ୍ବର 15, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି, ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ନମ୍ବର 18, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ରଖନ୍ତୁ। ନମ୍ବର 19, କାହାକୁ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ୍ୟ ଅଟେ। ନମ୍ବର 20, କବାଟ ପାଖରେ ବା ଘରର ଦୁଆରେ ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ରଖିବେ ନାହିଁ। ଅନ୍ଧାରିଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ନମ୍ବର 23, ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରିବା ଉଚିତ ନୁହେଁ। ନମ୍ବର 24, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ। ନମ୍ବର 25, ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଖାଇବା ବେଳେ ପାଞ୍ଚଟି ଲବଙ୍ଗ ଖାଆନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ନମ୍ବର 27, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। ନମ୍ବର 28, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ ପଶ୍ଚିମ ଦିଗରେ ନ ଲଗାଇ ଉତ୍ତର ଦିଗର କାନ୍ଥରେ ଲଗାନ୍ତୁ। ନମ୍ବର 29, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଦୁଇଟି ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରୁ ପେଟର ଚର୍ବି ଅଂଶ କମିଯାଏ। ନମ୍ବର 30, ନାରୀମାନେ ସର୍ବଦା ମଝି ସିନ୍ଦାଣ୍ଡିରେ ସିନ୍ଦୁର ପିନ୍ଧିବା ଉଚିତ।